Good morning. এটা কଣ ଦେଖନ୍ତୁ ଆଜି ଆମର ତରକାରୀ ହେବ ଭଣ୍ଡା ତରକାରୀ। ଡାଲି ସିଝି ଯାଇଛି। ଡାଲି ବଘାରି ନେବା। ପିଆଜ ଜିରା ଶୁଖିଲା ଲଙ୍କା ଦେଇଦେଇଛି ତେଲରେ। ପିଆଜ ହେଇ ଆସିଲାଣି। ଭଣ୍ଡାକୁ ଧୋଇଦେଲି। ହଳଦୀ ଦେଇଦେବା, ଲୁଣ ଦେବା, ସିଝେଇବା ପାଇଁ ଛାଡ଼ିଦେବା। ଭେଣ୍ଡି ଖଟା ବସେଇବି। ଭେଣ୍ଡିରେ କଞ୍ଚା ଭେଣ୍ଡିକୁ କରିବି। ଭେଣ୍ଡିରେ ହଳଦୀ ଲୁଣ ଦେଇଦେଇଛି। ସୋରିଷ ରସୁଣ ଜିରାର ପେଷ୍ଟ ଦେଇଦେଲୁ। 2 ଚାମଚ ତେଲ ଚାମଚ ଦେଇଦେବା। ଲଙ୍କା ଗୁଣ୍ଡ ଟିକେ ଦେଇଦେବି। ଏବେ କଭର କରିକି ଛାଡ଼ିଦେବା। କଦଳୀ ଭଣ୍ଡା ସିଝିଗଲା ପରେ ଟିକେ ଭାଜି ନେବା। ହାଲକା ତେଲ ଦେଇକି ତାକୁ ଭାଜି ନେବା, ତା କଞ୍ଚା ଅଂଶଟା ଛାଡ଼ିବା ପାଇଁ। ହାଲକା ଭାଜିଲା ପରେ ପ୍ଲେଟ୍କୁ ବାହାର କରିଦେଇଛି। ମସଲା ହେଇଗଲା। ଏବେ ଭଜା ହେଇ ରହିଥିବା ଭଣ୍ଡାକୁ ଦେଇଦେବା। ଏଥିରେ ଆଳୁ ବାଇଗଣ ସାରୁ ଭଣ୍ଡା ମିଶିକି ମସଲା ପିଆଜ ରସୁଣ ଅଦା ମସଲାରେ ତରକାରୀ ଏମିତି ଟିକେ କଷିଦେବା। ଏପଟେ ଦେଖନ୍ତୁ ଭେଣ୍ଡି ବି ରେଡି ହେଇଯାଇଛି। ଟିକେ ଆମ୍ବୁଲ ଦେଇଦେଇଛି। ଆପଣ ଚାହିଁଲେ ଲେମ୍ବୁ କମଳା ଲେମ୍ବୁ ଦେଇପାରିବେ, କିଛି ବି ଲେମ୍ବୁ ଦେଇପାରିବେ। ଏବେ ତରକାରୀ ରେଡି ହେଇଗଲା। ତେଲ ନେଇକି
ଶନିବାର ମୁଁ ଆଇଁଷ ଖାଇବିନି, ମୋର ସେଥିପାଇଁ ସାଧା।